ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଆଜି ଯେହେତୁ ଶନିବାର ଅଛି, ତେଣୁକରି ବ୍ଲଗ୍ଟା ଆରମ୍ଭ କରିଦେଇଛି। ଜାଣିଥିବେ, ଶନିବାର ଦିନ ଟିକେ ଖୁସି ଲାଗେ, କାହିଁକିନା ମାନେ ସପ୍ତାହକ 6 ଦିନ କାମ ଆଉ ଗୋଟେ ଦିନ ଛୁଟି, ସେଇ ଶନିବାରଟା ହିଁ ଭଲ ଲାଗେ। ରବିବାର ସନ୍ଧ୍ୟାବେଳ ହେଲା ବେଳକୁ ମାନେ ଜାଣିଥିବେ, ଗୋଟେ ଫେର୍ ସେମିତି 6 ଦିନ ପାଖକୁ ୱାର୍କିଂ କରିବାକୁ ପଡ଼ିବ। ସେଇ ଜିନିଷଟା ଟିକେ ଫେରେ ଲାଗେ, କାହିଁକିନା ଜାଣିଥିବେ, ସମସ୍ତେ ଚାହାନ୍ତି କି ଟିକେ ରେଷ୍ଟ ନେବା ପାଇଁ। ତେଣୁ କରିକି ଏଠି ବି ମାନେ 6 ଦିନର ସିଡ୍ୟୁଲ୍ ବନେଇବାକୁ ପଡ଼େ, କେମିତି କେଉଁ ବିଟ୍କୁ ଯିବାକୁ ପଡ଼ିବ, କ'ଣ କେମିତି କାମ କରିବାକୁ ପଡ଼ିବ। ସେଇ ହିସାବରେ ଆମର ସମସ୍ତଙ୍କର କାମ ସେମିତି ଥାଏ। ମୁଁ ସକାଳୁ ଉଠିକି ଆଗେ ମୁଁ ମୁହଁ ହାତ ଧୋଇ ଦେଇକି ଟିକେ ବସି ପଡ଼ିଲି, କାହିଁକିନା ମୋର ସକାଳୁ ଉଠିଲା ପରେ ମୁଁ କ'ଣ କ'ଣ କାମ କରେ, ମୁଁ ଶୋଇକି ଉଠିବା ପରେ ହିଁ ସବୁ ଜିନିଷ ବନାଏ ଆଉ ଇଜି ହୁଏ ମୋତେ କାମ କରିବା ପାଇଁ। ଏଠି ସେମିତି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି, ଟିକେ ବସିଲି। ତାପରେ ଗାଧୁଆ ଗାଧି ସରିଲା ପରେ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିକି ମୁଁ ଠାକୁରଙ୍କ ପାଖକୁ ପଳେଇଲି, କାହିଁକିନା ମୁଁ ଯେକୌଣସି କାମ କରେ, ମୋ ପ୍ରଭୁଙ୍କୁ ଆଗେ ଜଣାଏ, ତାପରେ ବାପା ମାଆଙ୍କ ଆଶୀର୍ବାଦ, ତାପରେ ଯେକୌଣସି କାମ। ଏଠି ମୁଁ ଆଗେ ସୂର୍ଯ୍ୟ ଦେବତାଙ୍କୁ ଆଗେ ଅର୍ଘ୍ୟ ଦେବି, ତାପରେ ଯେକୌଣସି ଠାକୁରଙ୍କୁ ପୂଜା କରିବି, କାହିଁକିନା ଆଗେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରିଲା ପରେ ଆଉ କୌଣସି ଦେବତାଙ୍କୁ ପୂଜା କଲେ ଚଳେ। ତେଣୁ କରିକି ଏଇ ସକାଶେ ମୁଁ ଠାକୁରଙ୍କ ପାଇଁ ଅର୍ଘ୍ୟ ଆଉ ଫୁଲ, ଚନ୍ଦନ ସବୁ ନେଇକି ଗଲି। ଆଉ ମୁଁ ଏଠି ଦେଖନ୍ତୁ, ଖାଲି ସୂର୍ଯ୍ୟଙ୍କ ପାଇଁ ନୁହଁ, ଏଠି ବୃନ୍ଦାବତୀଙ୍କ ପାଇଁ ବି ନେଇକି ଯାଇଛି। ତା ଛଡ଼ା ଆମ ରୋଷେଇ ଘରେ ଯେଉଁ ଅଛନ୍ତି ମହାଲକ୍ଷ୍ମୀ ଆଉ ମା ଦୁର୍ଗା, ତାଙ୍କ ପାଇଁ ବି ଫୁଲ ନେଇଯାଇଛି। ଦେଖନ୍ତୁ, ଏଠି ମୋ ଭାଣିଜୀ ମୋତେ କେମିତି ଦେଖିକି ହସୁଛି। ଦେଖନ୍ତୁ, ସେଇଭଳି ଭାବେ ମୁଁ ଉପରକୁ ପଳେଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ବୃନ୍ଦାବତୀଙ୍କର ମାନେ ଠାକୁର ସ୍ଥାପିତ ଅଛନ୍ତି। ଏଇଠି ମୁଁ ଠାକୁରଙ୍କୁ, ସୂର୍ଯ୍ୟଙ୍କୁ ମୁଁ ଅର୍ଘ୍ୟ ଦେବି ଆଉ ଏଇଠି ମା ବୃନ୍ଦାବତୀଙ୍କ ମୂଳରେ ପାଣି ଦିଏ। ସବୁ ଦୁଃଖ କଥା କୁହେ କି ପ୍ରଭୁ, ଆଜି ଗୋଟେ ଦିନ କେମିତି ବହୁତ ଭଲରେ ବିତିଯାଉ ଆଉ କାମ ବହୁତ ଭଲରେ ବି ହଉ। ସେସବୁ କଥା କହିକି, ଫ୍ୟାମିଲିଙ୍କର ସବୁ ଶୁଭ ଚିନ୍ତନ କରିକି ମୁଁ ଫେର ପଳେଇ ଆସେ ମୋ ଠାକୁରଙ୍କ ଘରକୁ। ସେଇ ହିସାବରେ ମୁଁ ସବୁ କାମ ସାରିକି ଠାକୁରଙ୍କ ଘରକୁ ଆସିବା ପୂର୍ବରୁ ମୁଁ ରୋଷେଇ ଘରେ ଯେଉଁ କହୁଥିଲି, ମୋର ଯେଉଁ ମହାଲକ୍ଷ୍ମୀ ଆଉ ଦୁର୍ଗା ଅଛନ୍ତି, ମୁଁ ତାଙ୍କୁ ବି ସବୁବେଳେ ସକାଳେ ଉଠିଲେ ଫୁଲ ଆଉ ପାଣି ଛିଞ୍ଚିକି ତାଙ୍କୁ ପୂଜା କରେ। ତାଙ୍କୁ ପୂଜାପୂଜି କରିସାରିଲା ପରେ ଠାକୁର ଘରକୁ ପଳେଇ ଆସିଥିଲି। ଠାକୁର ଘରକୁ ଆସିଲା ଭିତରେ ବାପା ଇଆଡ଼େ ପୂଜାପୂଜି ତାଙ୍କର ଅଲରେଡ଼ି ଚାଲୁ କରିଦେଇଥିଲେ। ଆଉ ମୁଁ ସେଇଠି ଅପେକ୍ଷା କଲି, ବାବା ମୋତେ କେମିତି ଟିକେ ଚନ୍ଦନ ଦେବେ। ବାପାଙ୍କ ଚନ୍ଦନଟା ନା ମୋତେ ଭାରି ପସନ୍ଦ। ତେଣୁ କରିକି ସବୁ କାମ ସାରିକି ଏଠି ଆସିଲା ବେଳକୁ ମା ମୋତେ ଏଇଠି ଦେଖନ୍ତୁ ଖୁଆଇ ଦେଉଛି। ଆଉ ଏଠି ସମସ୍ତେ ମିଶିକି ଆମେ ପଖାଳ ଆଜି ଖାଉଛୁ। ଆଉ ଜାଣିଥିବେ, ଏକା ଖାଇବା ଆଉ ମାନେ ସମସ୍ତେ ମିଶିକି ଖାଇବା କେତେ ଭଲ ଲାଗେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍।